मु आपण चैनल माध्यम गोटे कथा कहवाक चाहूँगी आपत देखिए विगत दिन में जो किसी धार्मिक समस्या हुए किसी संगठन माने विरोध करती किंतु वर्तमान वर्तमान ओडिशार एमती गोटे परिवर्तन जो धार्मिक समस्या होती युवपीढ़ी मैंने स्वेच्छाकृत भाव आसिक विरोध प्रदर्शन करते तेणु ह्यूमन सागर मन रखा दरकार जदि तुम किसी धार्मिक भावना को कठारघात कल स्वेच्छाकृत भाव हिंदू समाज युवक मैंने तुमको विरोध करेंगे प्रत्येक जगार विरोध करेंगे धर्मांतिकरण कर अभियोग आसोद स्त्री बापा अभोग आणुंट फादर इन लॉ अभोग आणुंट कि सी स्त्री को धर्म परिवर्तन करने को बाध्य ये केमिति हो पारे पर्सनल मैटर तो विद्यावासीस प्रथम कहवाक चाहिए गोटी ओडिया प्राणबिंदु जगतर नाथ प्रभु श्री जगन्नाथ भजन को गायबा को जदि प्रथम थर पर किए मना करे हूँ ह्यूमन सागर यहाँ आम प्रथम थर शुण पाइल आगुरु के शुणु जे प्रभु जगन्नाथ भजन को गायबापी किए मना करते केस भी होता से जो म्यूजिक डायरेक्टर जापानी बाबू बोली जड़े लोक खारवल नगर थाना एफआईआर करते तो एमती जन व्यक्ति विशेष जे ओडिशार जन्म होती ओडिशा मटी बढ़ी आड़िया लोक हिं पपुलार कर अर्थ रोजगार करशार कर किंतु सी एमती एक व्यक्ति विशेष जे प्रभु जगन्नाथ भजन गायबा को मना करदे जोटी अन्य सिंगर माने से गणमाध्यम प्रतिनिधि को ठाकुर घर डाक बुले देखा कि मो ठाकुर घर जगन्नाथ तो मोर प्रश्न मुंडिया मारुची जेते बेले तांको नारे एलिगेशन आसीतिला कि से जगन्नाथ भजन गायबा को मना करुचंती से कौन पाई गणमाध्यम प्रतिनिधि मान को निज घर थर बुले देखेले मो घर जगन्नाथ फोटो रखी आज जिते से बिवाद को आसीगले से जगन्नाथ फोटो नहीं घर भितर लगे गोटे प्रदर्शन करहसन करोटे विषय मुझे कहवाक चाहूँगी बर्तमान तर जो पारिवारिक स्थित उपजी जो विशृंखला यार कारण हूँ से जगन्नाथ महाप्रभु तक सठिक जवाब दे शास्ति दे जो मैंने विगत दिन में जगन्नाथ महाप्रभु विरोध में किसी भी स्टेटमेंट दे जगन्नाथ विरोध में किसी भी षड्यंत्र कर सब भोगी आगामी दिन में भी भोगे केवल महाप्रभु जगन्नाथ चार कोटी ओडिया नुह समग्र सनातन धर्म जगतर नाथ जगन्नाथ हृदय राजा से महाप्रभु जगन्नाथ को भी से छाड़िले केवल एतिक अभियोग अनेक लंबा लंबा अभियोग अच्छी देवाशीष बाबू प्रथम अभियोग परकिया प्रीति अच्छी द्वितीय अभियोग स्त्री को दुर्व्यवहार अच्छी तृतीय सबुठार सांघातिक अभियोग स्त्री को धर्म परिवर्तन अभियोग अच्छी जन ओडिया हिसाब से प्रथम विरोध करी कि सी जगन्नाथ भजन गायबा को मना करते यहाँ हूँ प्रथम विषय प्रथम भूल यहाँ तो सी जो जगन्नाथ भजन गायबा को प्रभु श्री जगन्नाथ भजन गायबा को मना कले से तो सारा ओडिशावासी स्पष्ट कले ये निश्चय कौन सी एक चक्रांतकारी ये तुमर कौ संप्रदाय आम से जाए ना आम समस्त को सम्मान दौचु तुम संप्रदायर विचारधारा को सम्मान दौचु किंतु जेतेबेले हिंदुत्वर कथा आसुची जेतेबेले सनातन धर्मर कथा आसुची तुम जेतेबेले सनातन धर्म विरोध रे किसी षड्यंत्र करछो सेतेबेले ह्यूमन सागर को विरोध करा जीवो गोटे बापा जे कि निज झियो को आउ गोटे धर्म रे बाहागर करुछन्ती एथिपई कारण झियो तांकर से अन्य धर्म व्यक्ति को भलो पाउछन्ती केउ ना केउडी बापा मा सबबेले चाहन्ती धर्म ठारु बड समस्तर बड निज झियोर खुशी किंतु आज जेतेबेले से बापा को पाखरे से झीओटी जाए कांदुची से बापा आज निराश्रय होइकी गणमाध्यम आगे जो स्टेटमेंट दौंती स्टेटमेंट को शुणवार आवश्यकता अच्छी गंभीर रही स्टेटमेंट आपड़ शुणी पार देवाशीष कि क्यों भाव मद पीकी शारीरिक मानसिक निर्यातन दौले ह्यूमन सागर ये जड़े एमती पपुलार सिंगर जे कि ओडिशा मटी पपुलार कर चारि कोटी ओडिया तंगु पॉपुलर कले किंतु से महाप्रभु को भजन गाइबे नाही धर्मांतिकरण कराइबे नारी को सम्मान देबे नाही आउ ये प्रश्न जेतेबेले गणमाध्यम प्रतिनिधि पचारिबे सेतेबेले से नाली आखि देखाइबे किए अधिकार देला ह्यूमन को एमिति नाली आखि देखेबा पई प्रथम तो ये व्यक्ति विशेष संपूर्ण पगल हो जाए कहीं आम कल तार स्टेटमेंट जहाँ देखुलू गणमाध्यम सी मीडिया भाई मानक डाकुच मो बाथरूम को आस
तो तुमर औकात कौन थी पूर्व आज तुम जो स्थान में पहुंच ये गणमाध्यम ही पहुंचीच आड़िया लोक पहुंच जगन्नाथ महाप्रभु ही तुम आज ये जगह पहुंच आज जगन्नाथ भजन गायक मना करुच आज तुम कौन कौ धर्म परिवर्तन कर जगन्नाथ देश में जगन्नाथ मटे तुम कह तुम हिंदू है कि रुहनी ख्रीटियान रुह ठीक अच्छे भाई तुम तुम संप्रदाय खुशी रुह किंतु जो आज प्रेम विषय कौन ये बिल्कुल प्रेम नुह ये हूँ गोटे षड्यंत्र ये पूरा प्री प्लानिंग तांकर योजना यहाँ से ही योजना आधार से सी बाहर झील को ब्राह्मण घरे बाहर जदि प्रेम थी सी प्रेम आज सडनली कड़े गला एत वर्ष पर गोटे छुआ तुम है से प्रेम कड़े गला ये संपूर्ण भाव षड़यंत्र आम विगत दिन में एमती षड़यंत्र बहुत देखीचु आ बहुत हिंदू झील मानक आम धर्मांतिकरण रक्षा कर वर्तमान भी आम कहत भाव से प्रेम कड़े गला ह्यूमान सगर मुझे चाहेबी जिते अन्य धर्म रे झी को भल पाँच ताको प्रेम ताको बाहा एवं एते लंबा समय धरे आपणको पिला एबे आपण निज पिलार आगामी दिन एक सुंदर भविष्य तैयारी करने बदल निजर आउ जड़े झील सहित संपर्क गढ़ुंट आउ पर प्रीति तैयारी करा दांड में पड़ी हाट में गढ़ुची आउ आपण को पचारे आपण को बाधुची तबे ह्यूमान सागर एवं कौटी आपण अच्छा तेरे आपड़ जदि एम सामना को आसबे तेरे आम आपण को पचारू किए से अधिकार देला बाथरूम भितर को आम डाक आपण को घर कली चारिकांथर भितर रही भल होता तेरे आपण को धर्मांतिकरण करने किए अधिकार देला जदि आप महाप्रभु जगन्नाथ को निज ठाकुर घर स्थान देते निज हृदय स्थान देते तेरे ठाकुर भजन गायबारे कौन असुविधा था तेरे बड़ कथा हूँ देवाशीष आपण भी जानते पाकिस्तान अनेक सिंगर भी भारत को आसने भारत को आसी गीत भी गाई किंतु से जोबले गणमाध्यम प्रतिनिधि मैंने प्रश्न करती से मैंने कहती धर्म ठारू बड़ प्रफेसन से मैंने प्रफेसन को गड भावती तेणु धर्म देश ठारू बड़ हूँ निजर कला जड़े कलाकार धर्म न थाए तेरे ये हूँ ह्यूमान सगर को असल चेहरा जे मुखा खोली तेरे आम सहित तो अनेक अतिथि आउ किस समय जोड़े मधुमिता रथ ताक भी जवाक चाहिए किंतु यार भितर आलोचना आगू बढ़ेगा कि यही लोक कौन पनिशमेंट मिलवा दरकार क्यों आपण को सन्देह होनी तो देवाशी बाबू निजर जो पावर रही है ह्यूमान सगर तार से दुर्पव्यवहार करश्चित भाव देखु गीत गायबा हूँ गोटे कला ये धर्म कौन आवश्यकता नहीं धर्म कौन स्थित ना ह्यूमान सागर जदि जगन्नाथ भजन गायबा को मना करते स्पष्ट हो जाए ह्यूमान सागर जड़े कट्टरवादी मनीष से ओडिशार जन्म होकर भी जगन्नाथ महाप्रभु गीत गायबा को मना करेणु ह्यूमान सागर बोध हुए एमती किसी षड़यंत्र सहित संपुक्त अच्छा मो सहित मधुमिता रथ जोड़ सारी मधुमिता मैडम स्वागत करी बड़ खबर बड़ डिबेट को ह्यूमान सागर ना ह्यूमानिटी कौन कह मैडम आपण माने कहउचंदी समस्ते जणे से पॉपुलर सिंगर ता सहित मु कहउचे से जणे विवादीय सिंगर कारण तांकु से सब बेले चर्चित चेहरे रहिबा को बते भलो पांदी प्रथमे कोरोना उपरे झियो मानक नारे गोटे गीत बोलिले तापरे जगन्नाथ गीत बोलिबेनी बोली मना गले तापरे रिसेंट देखंतु ओम नमः इष्टा सुंदरी रे गोटे गीत बोलिले एते साहस के दोची ह्यूमान सागर को मधुमिता मैडम एते साहस के दोची सुनंतु साहस कथा मु आपा बर आसीबी प्रथमे को सुनंतु ओम इच्छा सुंदरी ओम नमः लागे केवल देवता का पाखरे एथि मानव कि दानव पाखरे लागेनी तेनो से जते बेले लिमिट क्रॉस करी गले जगन्नाथ को आ ओम को जते बेले से कुठार घात करले तेणु जगन्नाथ वर्तमान कोप कर देखो घर भितर सात वर्ष से रहा स्त्री ना हटात गोटे के पांच मस बाप घर रही आसुची परग्रह आसुची धर्मांतिकरण नहीं से प्रथम कौन जान ना कि जहाँ को बाहर से जन हिंदू नारी बोली सात वर्ष षड़यंत्र जानी सुनी बाबे बाबा परे पुनी धर्म परिवर्तन पे चाप सृष्टि करिवे ता माने एही भली चिंताधारा व्यक्ति को पाई कौन पनिशमेंट रहिया दरकार मैडम सुनंतु
ଯେତେବେଳେ ଭଲ ପାଉଥିଲେ ସେତେବେଳେ ତାଙ୍କର ଧର୍ମାନ୍ତିକରଣ ନଥିଲା, ସେତେବେଳେ କମ୍ୟୁନିଟିରେ କୌଣସି ଭେଦଭାଦ ନଥିଲା, ଏବେ ହଠାତ୍ ଏଟା ଉଠିବାର କାରଣ ଆଉ କିଛି ଅଛି, କଣ ରହିଛି ମ୍ୟାଡମ? ଆଉ କିଛି କଣ ସନ୍ଦେହ କରୁଛନ୍ତି ଆପଣ? ଶୁଣନ୍ତୁ, ଆପଣ ମାନେ ଆପଣଙ୍କର ସିନେ ତାରକା ଏବଂ ସଙ୍ଗୀତକାର ମାନଙ୍କୁ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆପଣ ମାନେ ବଜେଇଛନ୍ତି, ଘର ଭିତରେ ଜଣେ ସ୍ତ୍ରୀ ଥାଇ ଅନ୍ୟ ସ୍ତ୍ରୀ ଆଡକୁ ଯେତେବେଳେ ନଜର ପକାନ୍ତି ସେତେବେଳେ ଘରଟା ପରିବାରଟା ଭାଙ୍ଗୁଛି, ସେ ଅଭିଯୋଗ ବି ଅଛି ମ୍ୟାଡମ୍। ପରକୀୟା ପ୍ରୀତିରେ ବି ସମ୍ପୃକ୍ତି ଅଛନ୍ତି ବୋଲି ସେ ଅଭିଯୋଗ ବି ଅଛି ତାଙ୍କ ଉପରେ। କିନ୍ତୁ ଆମେ କହିବାକୁ ଚାହୁଁଛୁ ମଧୁମିତା ମ୍ୟାଡାମ, କି ଏତେ ସାହସ କିଏ ଦେଲା ଯେତେବେଳେ ତମ ଘର କଳି ଘରେ ନ ରହି ବାଟରେ ଗଡିଲା, ଦାଣ୍ଡରେ ଗଡିଲା। ଯଦି ଗଣମାଧ୍ୟମ ପ୍ରତିନିଧି ପଚାରିବେ, ତମେ ତାଙ୍କ ନାଲିଆ କିଏ ଦେଖେଇବ? କହିବ ବାଥରୁମ ଭିତରକୁ ଆସ। ସବୁଠୁ ଆଉ ଗୋଟେ ବଡ଼ ସଙ୍ଗୀନ ଆରୋପ ହଉଛି ମ୍ୟାଡାମ, ଆପଣ ବିଗତ ଦିନ ଦେଖିଥିବେ ମହାପ୍ରଭୁଙ୍କ ଗୀତ ଗାଇବାକୁ ମନା କଲେ, କିନ୍ତୁ ଏବେ ଗଣମାଧ୍ୟମ ପ୍ରତିନିଧି ନେଇକି ନିଜ ଠାକୁର ଘର ବୁଲାଉଛନ୍ତି, କହୁଛନ୍ତି ମୁଁ ସବୁ ଧର୍ମକୁ ବିଶ୍ୱାସ କରେ, ମହାପ୍ରଭୁଙ୍କୁ ମୁଁ ମୋ ଠାକୁର ଘରେ ସ୍ଥାନ ଦେଇଛି। ତେବେ ଅଭିଯୋଗ କାହିଁ ଉଠୁଛି? ଯଦି ଆପଣ ଠିକ୍, ଯଦି ଆପଣ ସଚ୍ଚୋଟ ଅଛନ୍ତି, ଯଦି ଆପଣ ଧର୍ମାନ୍ତିକରଣ ପାଇଁ ପ୍ରେସର କରିନାହାନ୍ତି, ଧର୍ମ ବଦଳାଇବା ପାଇଁ ଆପଣ ସ୍ତ୍ରୀଙ୍କୁ ବାଧ୍ୟ କରିନାହାନ୍ତି, ତାହେଲେ ଆଜି ଗଣମାଧ୍ୟମ ପ୍ରତିନିଧିଙ୍କୁ ଠାକୁର ଘର ବୁଲେଇ କାହିଁକି ଦେଖାଉଛନ୍ତି? ଦେଖନ୍ତୁ, ଏଠି ମୁଁ କହିବାକୁ ଚାହୁଁଛି, ଯେତେବେଳେ ସେ ଜଗନ୍ନାଥ ଭଜନ ଯିଏ ମନା କରିଦେଇଥିଲା ବୋଲିବା ପାଇଁ, ହଠାତ୍ ନିଜ ଉପରକୁ ଆସିଲା ବେଳକୁ ବର୍ତ୍ତମାନ କରୁଛନ୍ତି ମୁଁ ଜଗନ୍ନାଥଙ୍କୁ ପୂଜା କରେ। ଏ ଯୋଉ ଜଗନ୍ନାଥ ତାଙ୍କ ଘରେ ଆଗରୁ ନଥିଲେ, ଆପଣ ମାନେ କ୍ୱେଶ୍ଚିନ୍ କରିବାରୁ ଏବେ ଜଗନ୍ନାଥଙ୍କୁ ଆଣିକି ରଖିଦେଇକି ଆପଣ ମାନଙ୍କୁ ଦେଖଉଛନ୍ତି। ଠାକୁର ଘରେ କିଏ ପଶିଛି? ମୁଁ କଦଳୀ ଖାଇନି, ଏଇଭଳି ଧାରଣା ପଡୁଛି। କିନ୍ତୁ ମଧୁମିତା ମ୍ୟାଡାମ ଯେମିତି କହୁଥିଲେ କି ଏବେ ସେ ଦେଖାଇ ହେଉଛନ୍ତି କି ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଏ, କିଛି ଦେଖାନ୍ତୁ ନ ଦେଖାନ୍ତୁ ସେଥିରେ ଆମର ଜାୟଜ ନାହିଁ। ପ୍ରଥମ କଥା, ହ୍ୟୁମାନ ସାଗର ଯଦି ପୁଣି ଆଗାମୀ ଦିନରେ ଏଇଭଳିଆ କିଛି କାମ କରନ୍ତି ଆଉ ଧର୍ମାନ୍ତିକରଣ କରୁଛନ୍ତି ବୋଲି ସ୍ପଷ୍ଟ ହେଇଯାଏ, ଆମେ କହୁଛୁ ପୁରା ଓପେନ୍ ଚ୍ୟାଲେଞ୍ଜ କହୁଛୁ। କାହିଁକିନା ବିଗତ ଦିନରେ ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖିଥିବେ, ଯିଏ ଜଗନ୍ନାଥ ସଂସ୍କୃତି ପରମ୍ପରା ବିରୋଧରେ ଯାଇଛି ଆମେ ତାକୁ ଦୃଢ଼ କଡ଼ା ବିରୋଧ କରିଛୁ, ଆଉ ସେଥିପାଇଁ ଆମେ ଜେଲ୍କୁ ଯିବାକୁ ବି ପଛେଇବୁ ନାହିଁ। ଯେତେବେଳେ ପିଲାମାନଙ୍କ ଖୁସି କଥା ସାମ୍ନାକୁ ଆସେ, ବାପା ମା ମାନେ ସବୁ କଥାରେ କମ୍ପ୍ରମାଇଜ୍ କରନ୍ତି, ଧର୍ମ କଥାକୁ ନେଇ ବି କମ୍ପ୍ରମାଇଜ୍ କରନ୍ତି। ଯେତେବେଳେ ଶ୍ରୀୟା ତାଙ୍କୁ ଭଲ ପାଇଥିଲେ, ତାଙ୍କ ବାପା ମା ସବୁ କିଛି ବୁଲିକି ତାଙ୍କ ହାତରେ ମାନେ ହ୍ୟୁମାନ ସାଗର ହାତରେ ଶ୍ରୀୟାଙ୍କୁ ଟେକି ଦେଇଥିଲେ। କିନ୍ତୁ ଆଜି ଯେଉଁଭଳି ଭାବେ ତାଙ୍କ ବାପା ଷ୍ଟେଟମେଣ୍ଟ ଦେଉଛନ୍ତି, ପୁରା ଲାଚାର ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟ ହେଉଛି, ମଦ ପିଇକି ଶାରୀରିକ ମାନସିକ ନିର୍ଯାତନା ଦିଅନ୍ତି ହ୍ୟୁମାନ ସାଗର। ତେବେ ଗୋଟେ ବାପା ମା ଆଜି ଲାଚାର, ସେ ବାପା ମାଙ୍କୁ ଲାଚାର କରିଥିବା ବ୍ୟକ୍ତି କାହିଁକି ତଦନ୍ତର ପରିସରଭୁକ୍ତ ହେବେ ନାହିଁ? କ'ଣ ଖାଲି ବାବୁ ଭଳିଆ ଆସିବେ ଥାନାକୁ, ବାବୁ ଭଳିଆ ଥାନାରୁ ବାହାରି ଯିବେ ପୋଲିସ ସିକ୍ୟୁରିଟିରେ? ନିଶ୍ଚୟ, ଶୁଣନ୍ତୁ, ତାଙ୍କ ବାପାଙ୍କର ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି ଯେ ଆମେ ବି ଜାଣିଥିଲୁ ସେ ଅଲଗା କମ୍ୟୁନିଟିର, କିନ୍ତୁ ମୋ ଝିଅ ଯେହେତୁ ତାଙ୍କୁ ବହୁତ ଭଲ ପାଉଥିଲା, ଆମେ ବ୍ରାହ୍ମିନ ହୋଇ ହିନ୍ଦୁ ହେଇ ମଧ୍ୟ ଆମେ ତାଙ୍କୁ ଜ୍ୱାଇଁ ବୋଲି ସ୍ୱୀକାର କରିଥିଲୁ, କିନ୍ତୁ 7 ବର୍ଷରେ ଯୋଉ ଭଲ ପାଇବା ବାହାଘରଟା ଆଜି କଣ ଏତେ ଖଟା ହେଇଗଲା, ଗୋଟେ ଝିଅ ହେଇଗଲା ପରେ ବି ଯେ ପରକୀୟା ପ୍ରୀତି ପାଇଁ ବର୍ତ୍ତମାନ ଝିଅକୁ ଏମିତି ହଇରାଣ କରିଛନ୍ତି, ମଦ ପିଇକି ବାଡେଇଛନ୍ତି, ଯାହାଫଳରେ ଝିଅ ଯାଇ 5 ମାସ ହେଲା ସେଠି ରହିଛି ବାପ ଘରେ, କେବେ ସେ ମନେଇବାକୁ ତାଙ୍କ ସ୍ତ୍ରୀ କି ଯାଇଛନ୍ତି କି? କାଲି କହୁଛନ୍ତି ଆମେ ଆଣିବୁ ଝିଅକୁ ଆଉ ମାଆକୁ ଆଣିବୁ, ତାଙ୍କ ମା କହିଲେ ଆଉ ସେ କହୁଛନ୍ତି, କିନ୍ତୁ 4-5 ମାସ ଭିତରେ ଟିଭି କେସ୍ ଦେଲା ପରେ କାହିଁକି କହୁଛନ୍ତି ଆମେ ଆଣିବୁ, ଆମେ ତାଙ୍କୁ ରଖିବୁ ବୋଲି? କେବେ ବୋହୂକୁ ମନେଇବାକୁ ସେ ମ୍ୟାଡାମ ଆଉ ତାଙ୍କ ହ୍ୟୁମାନ ଯାଇକି କେବେ ମନେଇକି ଝିଅକୁ ଆଉ ସ୍ତ୍ରୀ କି ଆଣିଛନ୍ତି କି? ତେଣୁ ଥାନାରେ କାହିଁକି ଗଲେ? ଘର କଳି ଘରେ ରହିଲେ ଭଲ, ବିବାହ ଗୋଟେ ବୁଝାମଣାର ସମ୍ବନ୍ଧ, ବିବାହ ଗୋଟେ ବୁଝାମଣା ଭିତରେ ରହେ। ମଧୁମିତା ମ୍ୟାଡାମ ଏଥିପାଇଁ ଥାନାକୁ ଗଲା କାରଣ ସହିବାର ସୀମା ଟପିଲା, ଏଥିପାଇଁ ଥାନାକୁ ଗଲା କାରଣ ଯେତେବେଳେ ନିଜ ବିଶ୍ୱାସ ନିଜ ବିଶ୍ୱାସର ଭଗବାନଙ୍କୁ ସେ ବଦଳେଇବା ପାଇଁ ବାଧ୍ୟ କରାଗଲା, ଏଥିପାଇଁ ଥାନାକୁ କଥା ଗଲା। ଯେତେବେଳେ ମାଡ଼ ଗାଳି ସହିକି ବି ଶ୍ରେୟା ଆଉ କେତେ ସହିଥାନ୍ତେ? କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ହ୍ୟୁମାନ ଷ୍ଟେଟମେଣ୍ଟ ଦେଉଛନ୍ତି, ଏହା ମୋର ପର୍ସନାଲ ମ୍ୟାଟର, କିଏ ବୁଝେଇବ ମ୍ୟାଡାମ ତାଙ୍କୁ ଏଇଟା ପର୍ସନାଲ ମ୍ୟାଟର ନୁହଁ ବୋଲି? ଶୁଣନ୍ତୁ, ପର୍ସନାଲଟା ଘର ଭିତରେ ରହିଲେ ସୁନ୍ଦର ଦିଶେ, ଗୋଟେ ଝିଅ ଘର କେତେବେଳେ ଛାଡ଼େ? ଯେତେବେଳେ ଅସହିଷ୍ଣୁତା ବଢିଯାଏ, ଯେତେବେଳେ ସ୍ୱାମୀ ପର ଝିଅ ସହିତ ସମ୍ପର୍କ ରଖେ, ଯେତେବେଳେ ମଦ ବିକି ବାଡ଼ାଏ ଅସହାୟ
ହେଇଯାଏ ସେତେବେଳେ ସେ ବାପ ଘରକୁ ଚାଲି ଯାଏ ଆଉ ଅତି ନହେଲେ ଜଣେ ଥାନାକୁ ଯାଏନି ଥାନା ଆଉ କୋର୍ଟ କୋର୍ଟକୁ କେହି ଝିଅ ମାନେ ଯିବାକୁ ଭଲ ପାଆନ୍ତିନି ଘରର ସମ୍ମାନ ନଷ୍ଟ ହୁଏ ତେବେ ଅନେକ ଅଭିଯୋଗ ମଧୁମତୀ ମ୍ୟାଡାମ ଆପଣ ଯେମିତି କହିଲେ ଦେବାଶିଷ ବାବୁ ଆପଣ ବି ଶୁଣୁଥିଲେ ମଧୁମିତା ମ୍ୟାଡାମଙ୍କ କଥା ଯେତେବେଳେ ସହିବାର ସୀମା ଟପେ ଯେତେବେଳେ ସହିବାର ସୀମା ଆଉ ସହି ହୁଏ ନାହିଁ ସେତେବେଳେ ଝିଅଟି ନ୍ୟାୟ ପାଇଁ ଆଶ୍ରୟ ନେଇଥାଏ କିନ୍ତୁ ଏ କ୍ଷେତ୍ରରେ କଥା ପୁରା ଭିନ୍ନ ଏ କ୍ଷେତ୍ରରେ ଆପଣ ଯଦି ଅନୁଭବ କରିବେ ହ୍ୟୁମାନଙ୍କ ଉପରେ ଗୋଟେ ଗୋଟେ ଆଲିଗେସନ ଏଇଠି କେବଳ ଗମ୍ଭୀରତା ରହିଛି ଏଇଠି କେବଳ ତାଙ୍କର ପାରିବାରିକ ସମସ୍ୟା ନୁହଁ ଏଠି ଗୋଟେ ଧାର୍ମିକ ସମସ୍ୟା ଆସୁଛି ଧର୍ମ ପରିବର୍ତ୍ତନର କଥା ଆସୁଛି ଏଇଟା ଗୋଟେ ଛୋଟିଆ ବିଷୟ ନୁହଁ ଯେ ଯଦି ଏଇଟା ଅଲଗା କୋଉ ଷ୍ଟେଟରେ ବର୍ତ୍ତମାନ ହେଇଥାନ୍ତା ବୋଧ ହୁଏ ହ୍ୟୁମାନ ସାଗର ଯାଇକି ଜେଲ୍ ଭିତରେ ଯଦି ୟୁପିରେ ହେଇଥାନ୍ତା ଦେବାଶିଷ ବାବୁ ନିଶ୍ଚିତ ଭାବେ ଇଏ ଧର୍ମ ପରିବର୍ତ୍ତନ ଆକୁ କୁହାଯାଉଛି ଆମେ ଲଭ୍ ଜିହାଦ ବୋଲି କହୁଛେ ଲଭ୍ ଜିହାଦର ଅର୍ଥ ହେଉଛି କ'ଣ ମାନେ ଷଡ଼ଯନ୍ତ୍ର କରିକି ପୁରା ପ୍ଲାନିଂ ସହିତ ଯୋଜନାବଦ୍ଧ ଭାବେ ହିନ୍ଦୁ ଝିଅମାନଙ୍କୁ ପ୍ରଥମେ ପ୍ରେମଜାଲରେ ଫସାଅ ତାପରେ ତାଙ୍କର ପରିବାରକୁ ତାକୁ ଅଲଗା କରିଦିଅ ତାପରେ ତାକୁ ବାହା ହୁଅ ବାହା ହେଲା ପରେ ତାକୁ ପୁରା ପ୍ରୋତ୍ସାହିତ କର କି ଧର୍ମ ପରିବର୍ତ୍ତନ କରିବାକୁ ଯଦି ସେ ରାଜି ନ ହେଲା ତାପରେ ଶାରୀରିକ ମାନସିକ ତାକୁ ନିର୍ଯାତନା ଦିଅ ତାପରେ ସେ ନିଶ୍ଚୟ ରାଜି ହେବ ଯଦି ତାପରେ ବି ରାଜି ନ ହେଲା ତାପରେ ତାର ଡିଭୋର୍ସ କର ନହେଲେ ତଲା ତାଙ୍କର ଯାହା ବ୍ୟବସ୍ଥା ଅଛି ସେ ସବୁ କରନ୍ତି ପୁଣି କେବଳ ଏତିକି ନୁହଁ ଦେବାଶିଷ ବାବୁ ଆଉ ମଧୁମିତା ମ୍ୟାଡାମ ଆପଣ ଦୁଇ ଜଣ ସମାଜର ଅନେକ ଗମ୍ଭୀର ବିଷୟରେ ଅନେକ ସମୟରେ ଆଲୋଚନା କରିଥିବେ କିନ୍ତୁ ଏମିତି ମାନସିକତାଧାରୀ ବ୍ୟକ୍ତିଙ୍କୁ କେବେ ଦେଖିନଥିବେ ଯେ କି ଏତେ ମୁହଁ ଟାଣରେ କ୍ୟାମେରା ଆଗରେ ନାଲି ଆଖି ଦେଖାଉଛନ୍ତି ଗଣମାଧ୍ୟମ ପ୍ରତିନିଧି ଅହଙ୍କାର ଅହଙ୍କାର ସେ ହେଉଛି କହୁଛନ୍ତି କି ବାଥରୁମ ଭିତରକୁ ଆସ ଏତେ ସାହସ କିଏ ଦେଲା ମଧୁମିତା ମ୍ୟାଡାମ ଚାରି କୋଟି ଓଡିଆ ଯେତେବେଳେ ତାଙ୍କୁ ଆଜି ପପୁଲାର ସିଙ୍ଗର ସଜାଇଲେ ଦିନେ ଗଣମାଧ୍ୟମ ପ୍ରତିନିଧି ମଧୁମିତା ମ୍ୟାଡାମ ମୋର କହିବା କଥା ହଉଛି ଦିନେ ପ୍ରତିଟି ମିଡିଆକୁ ଫୋନ କରି କରି ହ୍ୟୁମାନ ସାଗର ଡାକନ୍ତି ଆଜ୍ଞା ମୋର ଟିକେ କଭରେଜ କରିଦେବେ ଆଜ୍ଞା ମୋର ସିଙ୍ଗର ମୁଁ ଗୋଟେ ଭଲ ସିଙ୍ଗର ମୁଁ ଗୋଟେ ଭଲ ଗୀତ ଗାଇଛି ତାର ଟିକେ ପବ୍ଲିସିଟି କରିଦେବେ ତେବେ ଆଜି ସେ ଗଣମାଧ୍ୟମ ପ୍ରତିନିଧିକୁ ନାଲି ଆଖି ଦେଖାଉଛନ୍ତି ସତ୍ୟ ଏଇଠି ମୁଁ କହିବାକୁ ଚାହେଁ ଯେତେବେଳେ ସାତ ବର୍ଷ ତଳକୁ ଯାଆନ୍ତୁ ବର୍ତ୍ତମାନ ଫେସବୁକରେ ଲୋକମାନେ ଲେଖୁଛନ୍ତି ପଇସା ପାଇଁ ସେ ଝିଅ ଭଲ ପାଇ ବାହା ହେଇଛି ଦେଖନ୍ତୁ ସାତ ବର୍ଷ ତଳେ ତାଙ୍କୁ ଆମେ କେହି ଚିହ୍ନି ନଥିଲୁ ମଧୁମିତା ମ୍ୟାଡାମ ଯେତେବେଳେ ହ୍ୟୁମାନ ସାଗରଙ୍କର ସେ ଅସଲ ମୁକା ଖୋଲିଛି ତେବେ ତାଙ୍କର ଏଜେଣ୍ଟ ତାଙ୍କ ଯୋଉ ଏଜେଣ୍ଟ ମାନେ ଏବେ ଆକ୍ଟିଭ ହେଇଯାଇଛନ୍ତି ସୋସିଆଲ ମିଡିଆରେ ଏବେ ଲେଖୁଛନ୍ତି କି ସେଇ ଝିଅଟି ହ୍ୟୁମାନ ସାଗରଙ୍କୁ ବାହା ହୋଇଥିଲା ପଇସା ପାଇଁ ତେବେ ସାତ ବର୍ଷ ତଳେ ଫେରିଯିବା ଦେବାଶିଷ ବାବୁ ସାତ ବର୍ଷ ତଳେ ଆମେ ଫେରିଯିବା ସାତ ବର୍ଷ ତଳେ ହ୍ୟୁମାନ ସାଗରଙ୍କ ଷ୍ଟାଣ୍ଡାର୍ଡ କଣ ଥିଲା ସମ୍ପୂର୍ଣ୍ଣ ଭାବେ ଇଏ ନାଇଁ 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 ସେମାନେ ଯୋଜନାବଦ୍ଧ ଭାବେ ହିନ୍ଦୁ ଝିଅମାନଙ୍କୁ ପ୍ରେମଜାଲରେ ଫସନ୍ତି ଏହାର ବହୁତ ପ୍ରମାଣ ଅଛି ଆମେମାନେ ବି ବିଗତ ଦିନରେ ବହୁତ ହିନ୍ଦୁ ଝିଅମାନଙ୍କୁ ଆମେ ରକ୍ଷା କରୁଛୁ ଏକ ଏମାନଙ୍କ କବଳରୁ ଆଉ ଇଏ ବି ଯୋଜନାବଦ୍ଧ ଭାବେ ଗୋଟେ ହିନ୍ଦୁ ଝିଅକୁ ତା ପ୍ରେମଜାଲରେ ଫସିଛି ଆଉ ସାତ ବର୍ଷ ତଳେ ବି ଆପଣ ଯେଉଁ କଥା କହୁଛନ୍ତି ସାତ ବର୍ଷ ତଳେ ସିଏ ଏତେ ବଡ଼ ସିଙ୍ଗର ନଥିଲେ ଆଉ ସେତେବେଳେ ପ୍ରେମଜାଲରେ ଫସେଇକି ତାକୁ ବର୍ତ୍ତମାନ ଯେତେବେଳେ ସିଏ ଗୋଟେ ହାଇଲାଇଟେଡ଼ ଷ୍ଟାର ହେଇଗଲେ ତାଙ୍କ ପାଖରେ ପଇସା ହେଇଗଲା ସିଏ ଆଗରୁ ବି ସେ ଝିଅକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ବହୁତ ବାଧ୍ୟ କରିଥିବେ ସିଏ ରାଜି ହେଇନଥିବେ ଆଜି ୟାଙ୍କ ପାଖରେ ଅଜସ୍ର ପଇସା ହେଇଗଲା ତ ଇଏ ଆଉ ଗୋଟେ ଚାହିଁଲେ ବାହା ହେବେ ୟାଙ୍କୁ ବହୁତ ଝିଅ ମିଳିବେ ତ ସେ ଝିଅ ଭାଡ଼ମେ ଯା ହିନ୍ଦୁ ଝିଅକୁ ଖାଲି ଆଣିଥିଲେ ବ୍ୟବହାର କରିବ କେମିତି ବହୁତ ଘଟଣା ଘଟୁଛି ଆପଣମାନେ ଏହାର ସ୍ୱରୋତ୍ତଳ କରିବେ କି ନିହାତି ଭାବେ ହିନ୍ଦୁ ଆଉ ହିନ୍ଦୁତ୍ୱ ଉପରେ ଏମିତି କୁଠାରଘାତ କରୁଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏମିତି ଅସମ୍ମାନିତ କରୁଥିବା ହ୍ୟୁମାନ ସାଗରଙ୍କର ଅସ୍ତିତ୍ୱ ରହିବନି ଧର୍ମାନ୍ତିକରଣର ଥରେ ଖାଲି ଗୋଟେ ପ୍ରମାଣ ଆସିଯାଉ ବର୍ତ୍ତମାନ ଯାଏ ଯେହେତୁ ପ୍ରମାଣ ଆସିନି ତାଙ୍କ ବାପା କେବଳ କହିଛନ୍ତି ସିଏ ଥରେ ନିଜେ ତାଙ୍କ ପତ୍ନୀ ବି କୁହନ୍ତୁ ହ୍ୟୁମାନ ସାଗରଙ୍କର ଅସ୍ତିତ୍ୱ ରହିବନି ଓଡ଼ିଶାରେ ମଧୁମିତା ମ୍ୟାଡାମ କୁହନ୍ତୁ ଅସ୍ତିତ୍ୱ ରହିବନି କି ଦେବାଶିଷ ବାବୁ ଶୁଣନ୍ତୁ ଶୁଣନ୍ତୁ କଳା ପାହାଡ ଆସିଥିଲା ଜଗନ୍ନାଥକୁ ଚୋରି କରିବା ପାଇଁ ତାର ସ୍ଥିତି କଣ ହେଲା ଜାଣିଛନ୍ତି ତ ସେମିତି ଯୋଉମାନେ ଜଗନ୍ନାଥଙ୍କୁ ଆଖି ଦେଖିଛନ୍ତି ତାଙ୍କ ଆଖି ବି ଫୁଟି ଯାଇଛି ତେଣୁ ଆଗକୁ ଦେଖନ୍ତୁ ସାତ ବର୍ଷ ତଳେ ଏଇ ଓଡିଆ ଭଜନ ଏଇ ଓଡିଆ ଲୋକଙ୍କର ଗୀତ ବୋଲି ଓଡିଆ ମାନେ ତାଙ୍କୁ ଆଜି ହିରୋ କରିଥିଲେ ଆପଣ ମାନେ ତାଙ୍କୁ ହିରୋ କରିଥିଲେ ଆପଣ ମାନେ ଚାହିଁଲେ ତାଙ୍କୁ ଜିରୋ କରିପାରିବେ ଆମେ କାହାକୁ ହିରୋ କରିନୁ ମ୍ୟାଡାମ ଆମେ କେବଳ ଟ୍ୟାଲେଣ୍ଟକୁ ସ୍ଥାନ ଦେଇଛୁ ସୁଯୋଗ ଦେଇଛୁ କିନ୍ତୁ ଯେତେବେଳେ ସେମାନେ ନିଜ ଟ୍ୟାଲେଣ୍ଟରେ ଆଗକୁ ବଢିଯାଆନ୍ତି ଗଣମାଧ୍ୟମର ଭୂମିକାକୁ ଭୁଲି ଯାଆନ୍ତି ଚାରି କୋଟି ଓଡ଼ିଆଙ୍କର ଭଲପାଇବାକୁ ଭୁଲି ଯାଆନ୍ତି
ସେମାନେ ନିଜେ ନିଜେ ଭାବନ୍ତି ଆମେ ଆମେ ସ୍ୱର୍ଗରୁ ଗଳିଥିବା ଗୋଟେ ଗୋଟେ ବଡ଼ ବ୍ରାଣ୍ଡ ଆମେ ବାଥରୁମ୍କୁ ଦେଖେଇବୁ, କାଲି ସକାଳେ ଲାଟିନ୍କୁ ଦେଖେଇବୁ। ଏତେ ସାହସ ଦେଖେଇଲା, ଏତେ ସାହସ କୋଉଠୁ ଆସିଲା ହ୍ୟୁମାନ ସାଗରଙ୍କର? ସତ୍ୟ ଆଗକୁ ଫେରିବା, ଟେନ୍ସ ପଡି ମାମଲା ହେଇଥିଲା ମନେ ଅଛି? ଆଜ୍ଞା ମନେ ଅଛି, ମନେ ଅଛି ମ୍ୟାଡମ, କୁହନ୍ତୁ। ଟେନ୍ସ ପଡି ମାମଲା ମନେ ଅଛି? ଆଜ୍ଞା ମ୍ୟାଡମ ମନେ ଅଛି। ଯେତେବେଳେ ଓଡ଼ିଶାରେ ଆମ ଧର୍ମକୁ ଯିଏ କୁଠାରଘାତ କରିଛି ସେତେବେଳେ ଅବସ୍ଥା କଣ ହେଇଛି ଜାଣିଛନ୍ତି ତ? ତେଣୁ ଆମେ ହେଲୁ ଜଗନ୍ନାଥ ଦେଶର ଲୋକ, ଆମ ଦେହରେ ଜଗନ୍ନାଥ ଦେଶର ରକ୍ତ ବହୁଛି। ତେଣୁ ଆମର ଧର୍ମକୁ ଯିଏ କୁଠାରଘାତ କରିଛି ଦାରସିଂ ଭଳିଆ ଲୋକ ବି ଏଠି ବାହାରିଛନ୍ତି। ତେଣୁ ଆଉ ଦାରସିଂ ବାହାରିବାକୁ ଏଠି ଡବିଆ ଯାଉ। ନିଶ୍ଚିତ ଭାବରେ ଦେବାଶିଷ ବାବୁ, ବଡ଼ କଥା, ବଡ଼ ଅଭିଯୋଗ, ଖାଲି ବଡ଼ ନୁହଁ ସଙ୍ଗୀନ ଅଭିଯୋଗ ରହିଛି କି କେଉଁଭଳି ଭାବେ ଧର୍ମାନ୍ତିକରଣ କରୁଥିଲେ ହ୍ୟୁମାନ ସାଗର, ପିଇକି ମାଡ଼ ମାରୁଥିଲେ, ଶାରୀରିକ ମାନସିକ ନିର୍ଯାତନା ଦଉଥିଲେ, ତଥାପି ଆଜି ସେ ଖୋଲା ଆକାଶରେ ବୁଲୁଛନ୍ତି। ତଥାପି ତାଙ୍କ ଦେହରେ ହାତ ଦେବା ପାଇଁ ପୋଲିସ ପାଖରେ ସାହସ ନାହିଁ, କାରଣ ସେ ନିଜର ବାହୁବଳକୁ ବ୍ୟବହାର କରୁଛନ୍ତି। ଯେତେବେଳେ ଓଡ଼ିଶାର କୌଣସି ଧାର୍ମିକ ବିବାଦ ହେଇଛି ସେତେବେଳେ ଇତିହାସରେ ନିଆଁ ଲାଗିଛି, ଏଇଟା ସମ୍ପୂର୍ଣ୍ଣ ଓଡ଼ିଶାବାସୀ ସାକ୍ଷୀ ଅଛନ୍ତି। ତେଣୁ ଏଠି ସରକାରଙ୍କୁ ବି ସଚେତନ ହେବାର ଅଛି, ପ୍ରଶାସନକୁ ବି ସଚେତନ ହେବାର ଅଛି, ହ୍ୟୁମାନ ସାଗର ପାଇଁ ଆଉ ଥରେ ନିଆଁ ନଲାଗୁ। ହ୍ୟୁମାନ ସାଗର ପାଇଁ କେହି ହିନ୍ଦୁ ଧର୍ମାବଲମ୍ବୀ ନିଜର ମାନସିକ ଭାରସାମ୍ୟ ହରେଇକି କୌଣସି କିଛି ଅଘଟଣ ନ ଘଟାନ୍ତୁ, କାରଣ ଯେତେବେଳେ ଧାର୍ମିକ ଭାବନା କଥା ଆସୁଛି, ଓଡ଼ିଶା ହେଉଛି ଜଗନ୍ନାଥଙ୍କର ଦେଶ, ଏଠି ଜଗନ୍ନାଥଙ୍କର ମାଟି, ଏଠି ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଆମାନଙ୍କର ପ୍ରାଣବିନ୍ଦୁ। ତେଣୁ ଏଠି କ'ଣ ହୁଏ, ଯେତେବେଳେ ହିନ୍ଦୁ ଧର୍ମ ଉପରେ କୌଣସି ପ୍ରଭାବ ପଡ଼େ ବା ଜଗନ୍ନାଥଙ୍କର ସଂସ୍କୃତି ଉପରେ କୌଣସି ଷଡ଼ଯନ୍ତ୍ର ହୁଏ, ସେତେବେଳେ ଯୋଉମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ସେମାନେ ନିଜର ମାନସିକ ଭାରସାମ୍ୟ ମଧୁମିତା ମ୍ୟାଡାମ ମହାପ୍ରଭୁଙ୍କୁ ଆପଣଙ୍କ ଶେଷ ପ୍ରଶ୍ନ, ମହାପ୍ରଭୁଙ୍କୁ ପ୍ରତି ଆପତ୍ତି ଶବ୍ଦ ବ୍ୟବହାର କରିଥିଲେ ଦିନେ ହ୍ୟୁମାନ ସାଗର, ଆଜି ନିଜ ଠାକୁର ଘରେ ଗଣମାଧ୍ୟମ ପ୍ରତିନିଧିକି ପୁରେଇକି ଦେଖାଉଛନ୍ତି କି ମୋ ଠାକୁର ଘରେ ମହାପ୍ରଭୁ ଅଛନ୍ତି, ମୁଁ ତାଙ୍କୁ ମୁଣ୍ଡିଆ ମାରେ। ଆଜ୍ଞା କିଏ ଦେଖିଛନ୍ତି ଆପଣ ସତରେ ମୁଣ୍ଡିଆ ମାରନ୍ତି କି ମୁଣ୍ଡିଆ ମାରନ୍ତିନି? ତେବେ ଯେତେବେଳେ କଥା ଉଠିଥିଲା ମହାପ୍ରଭୁଙ୍କ, ଯଦି ଆପଣ ମୁଣ୍ଡିଆ ମାରନ୍ତି, ଯଦି ଆପଣ ହୃଦୟରେ ଏତେ ଭଲ ପାଇବା ଅଛି, ଅନ୍ୟ ଧର୍ମ ପ୍ରତି ଏତେ ସମ୍ମାନ ରହିଛି, ତାହେଲେ ଯେତେବେଳେ ଆପଣଙ୍କୁ ଗୀତ ଗାଇବା ପାଇଁ କୁହାଯାଇଥିଲା ଆପଣ ଆପତ୍ତିଜନକ ଶବ୍ଦ କାହିଁକି ବ୍ୟବହାର କରିଥିଲେ? ଓଡ଼ିଶାରେ ଜଣେ ଲୋକ ତାଙ୍କ ପାଦରେ ତୁଳସୀ ଦେଇକି କହୁଥିଲେ ମୁଁ ଭଗବାନ ଜଗନ୍ନାଥ, ମୁଁ ଭଗବାନ କୃଷ୍ଣ। ଆଉ ଜଣେ କଳାକାର ହାସ୍ୟ ଅଭିନେତା ଜଗନ୍ନାଥଙ୍କ ନାଁରେ କଣ କହିଥିଲେ, କାଳୀ ମାଡ଼ ହେଇଥିଲା, ଆପଣ ମାନେ ଜାଣିଛନ୍ତି। ତେଣୁ ଏଠି ଯିଏ ଜଗନ୍ନାଥକୁ କହିଛି ସେ ତାର ଫଳ ସିଏ ପାଇଯାଇଛି ସାଙ୍ଗେ ସାଙ୍ଗେ। ବହୁତ ବହୁତ ଧନ୍ୟବାଦ ମଧୁମିତା ମ୍ୟାଡମ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇଛି ସେ ତା ଫଳ ପାଇଛି। ଆମ ସହିତ ଏଇ ବଡ଼ ଖବରରେ, ବଡ଼ ଡିବେଟ୍ରେ ଯୋଡ଼ିଥିଲେ ମଧୁମିତା ରଥ, ସମାଜସେବୀ। ତେବେ ଶେଷ ପ୍ରଶ୍ନ ରହିବ ଦେବାଶିଷ ବାବୁ, କି ଏଇଭଳି ବ୍ୟକ୍ତି ଯେଉଁମାନେ ସମାଜରେ ସମାଜରୁ ଫାଇଦା ପାଆନ୍ତି, ସମାଜକୁ ବ୍ୟବହାର କରି ନିଜର ପ୍ରଭାବ ବିସ୍ତାର କରନ୍ତି, ନିଜର ନାଁ ପରିଚୟ ଟଙ୍କା ସବୁକିଛି ଇନକମ୍ କରନ୍ତି, ଆଉ ସିଧାସଳଖ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନାଲିଆ କିଏ ଦେଖେଇ କହନ୍ତି ଏହା ମୋର ପର୍ସନାଲ ମ୍ୟାଟର, ଏ କ'ଣ ସତରେ ତାଙ୍କର ପର୍ସନାଲ ମ୍ୟାଟର? ବ୍ୟକ୍ତିଗତ ବିଷୟ ସେତେବେଳେ ଯାଏଁ ଯେତେବେଳେ ତମ ଘରର ଚାରିକାନ୍ଥ ଭିତରେ ତମର ବ୍ୟକ୍ତିଗତ ସମସ୍ୟା ସୀମିତ ରହୁଛି ସେତେବେଳେ ଯାଏଁ ସେଇଟା ତମର ପର୍ସନାଲ ମ୍ୟାଟର। ଯେତେବେଳେ ରାସ୍ତାରେ ଆସିକି ପଡ଼ୁଛି ତମ କଥା, ସେଟା ସେ ତମର ବ୍ୟକ୍ତିଗତ ଘଟଣା ନୁହଁ, କାରଣ ତମେ ଜଣେ ତାରକା, ତମ ବ୍ୟକ୍ତିଗତ ଘଟଣା ଯେତେବେଳେ ଆସୁଛି ରାସ୍ତାକୁ ସେତେବେଳେ ସେଇଟା ପବ୍ଲିକ ହେଇଯାଉଛି। ତ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣ ଦେଖିବେ ବିଗତ ଦିନରେ ଯେଉଁ କିଛି ଧାର୍ମିକ ସମସ୍ୟା ହୁଏ କିଛି ସଂଗଠନମାନେ ବିରୋଧ କରନ୍ତି, କିନ୍ତୁ ବର୍ତ୍ତମାନ ଓଡ଼ିଶାର ଏମିତି ଗୋଟେ ପରିବର୍ତ୍ତନ ହେଇଛି ଯେତେବେଳେ ଧାର୍ମିକ ସମସ୍ୟା ହେଉଛି ଯୁବପିଢ଼ିମାନେ ସ୍ୱେଚ୍ଛାକୃତ ଭାବେ ଆସିକି ବିରୋଧ ପ୍ରଦର୍ଶନ କରୁଛନ୍ତି। ତେଣୁ ହ୍ୟୁମାନ ସାଗର ମନେ ରଖିବା ଦରକାର, ଯଦି ତମେ କିଛି ଧାର୍ମିକ ଭାବନାକୁ କୁଠାରଘାତ କଲ, ସ୍ୱେଚ୍ଛାକୃତ ଭାବେ ହିନ୍ଦୁ ସମାଜର ଯୁବକମାନେ ତମକୁ ବିରୋଧ କରିବେ, ପ୍ରତ୍ୟେକ ଜାଗାରେ ବିରୋଧ କରିବେ, ବିରୋଧ କରିବେ। କିନ୍ତୁ ୟାରି ଭିତରେ ଦେବାଶିଷ ବାବୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏଇ ଷ୍ଟାର ମାନଙ୍କର ଗୋଟେ ପରେ ଗୋଟେ ଷ୍ଟାର ମାନଙ୍କ କଥା ସାମ୍ନାକୁ ଆସୁଛି, ଅନେକ ଷ୍ଟାର ମାନଙ୍କ ଘରର କଳି ଏବେ ଦାଣ୍ଡରେ ପଡି ରାସ୍ତାରେ ଗଡୁଛି,
କାହିଁକି ହେଉଛି ସମସ୍ତଙ୍କ ଷ୍ଟାରଙ୍କର ଗୋଟିଏ ଅଭିଯୋଗ ତାଙ୍କ ପରିବାର ଲୋକଙ୍କର କି ପରକୀୟା ପ୍ରୀତି ତାର ଗୋଟିଏ କାରଣ ଆଜ୍ଞା ଏମାନେ ଯେଉଁ ଚାକଚକ୍ୟପୂର୍ଣ୍ଣ ସମାଜରେ ବଞ୍ଚୁଛନ୍ତି ଧାର୍ମିକ ଭାବନାରୁ ଏମାନେ ଓହରି ଯାଉଛନ୍ତି ମନ୍ଦିର ଥରଟେ ଯାଉନାହାନ୍ତି ଧର୍ମ ସହିତ ସମ୍ପୃକ୍ତ ରହୁନାହାନ୍ତି ପୁରା ଚାକଚକ୍ୟପୂର୍ଣ୍ଣ ବିଳାସମୟ ଜୀବନଯାପନ କରୁଛନ୍ତି ତାର ଗୋଟିଏ କାରଣ ଏଇଟା ହେଉଛି ପ୍ରକ୍ରିୟା ହ୍ୟୁମାନ ସାଗର କହୁଛନ୍ତି ପା ମୁଁ ସବୁଦିନ ଘରୁ ବାହାରିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ ଫାଲ୍ଟୁ କଥା ମୁଁ କହୁଛି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରେ ସେ ଜଗନ୍ନାଥଙ୍କ ଭଜନ ଗାଇବାକୁ ମନା କରିଦେଉଥିଲା ଇଏ ସେଇ ବ୍ୟକ୍ତି ଜଣକ ଯିଏ ଜଗନ୍ନାଥଙ୍କର ଭଜନ ଗାଇବାକୁ ମନା କରିଥିଲା ଆରେ ଜଗନ୍ନାଥଙ୍କର ଭଜନ ଗାଇବାକୁ ନିଜକୁ ଗର୍ବିତ ମନେ କରୁଛନ୍ତି ଅନ୍ୟ ଗାୟକମାନେ ଅନ୍ୟ ମ୍ୟୁଜିସିଆନ ମାନେ ଏମାନେ ସବୁ ଗର୍ବିତ ମନେ କରୁଛନ୍ତି ଯେ ଇଏ ମନା କରୁଥିଲେ ଅନ୍ୟ ଧର୍ମର ଭକ୍ତ ସାଲବେଗ ହେଇ ତାଙ୍କ ଠାରୁ ବି ହ୍ୟୁମାନ ସାଗର କିଛି ଶିଖିପାରିବେ ନାହିଁ ମହାପ୍ରଭୁକୁ ଗୋଟିଏ ଧର୍ମର ନୁହନ୍ତି ମହାପ୍ରଭୁକୁ ଯିଏ ହୃଦୟର ସହିତ ଭଲ ପାଇଛି ମହାପ୍ରଭୁ ତା ଉପରେ ଆଶୀର୍ବାଦ କରିଛନ୍ତି ହୁଏତ ହ୍ୟୁମାନ ସାଗର ଉପରେ ବି ସେ ଆଶୀର୍ବାଦ ଥାଇପାରେ ମହାପ୍ରଭୁଙ୍କର ଚାରି କୋଟି ଓଡ଼ିଆଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ ଅନୁରୋଧ କରିବି ଏ ଲୋକକୁ ବୟକଟ୍ କରନ୍ତୁ ଆଜି ଯାଏ ଯେକୌଣସି ବି ଫିଲ୍ମ ଷ୍ଟାର ହୁଅନ୍ତୁ ବା ଗାୟକ ହୁଅନ୍ତୁ ଯେଉଁମାନଙ୍କୁ ବୟକଟ୍ କରାଯାଇଛି ସେମାନେ ତଳିତଳାନ୍ତ ହେଇକି ପୁଣି ନିଜ ଉକାତକୁ ଆସିଯାଇଛନ୍ତି ଏ ଲୋକ ବି ପୁଣି 7 ବର୍ଷ ପଛକୁ ଫେରିଯିବ ନିଜ ଉକାତକୁ ଆସିବ ଜଗନ୍ନାଥଙ୍କ ଭଜନ ଗାଇବ ସେ ଯଦି ଜନତା ହିଁ ଚାହିଁବେ ଜନତା ଯଦି ଆକୁ ବୟକଟ୍ କରିବେ ଆଜିଠୁ ଆ ଗୀତ କେବେ ବି ଶୁଣିନି ମୁଁ ତ କେବେ ଶୁଣିନି ଆପଣମାନଙ୍କୁ ଅନୁରୋଧ କରୁଛି ଗୀତ ଶୁଣନ୍ତୁ ତାକୁ ବୟକଟ୍ କରିବା ଆରମ୍ଭ ନିଶ୍ଚିତ ସଂଗଠନ ନୁହେଁ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ତାକୁ ବୟକଟ୍ କରିବା ଦରକାର କାରଣ ଜଗନ୍ନାଥ ମହାପ୍ରଭୁ କୌଣସି ସଂଗଠନରେ ନୁହନ୍ତି ସାରା ବିଶ୍ୱର ଜଗତନାଥ ଜଗନ୍ନାଥ 4 କୋଟି ଓଡ଼ିଆଙ୍କର ପ୍ରାଣବିନ୍ଦୁ ହେଉଛନ୍ତି ଜଗନ୍ନାଥ ପୁରା 4 କୋଟି ଓଡ଼ିଆ ତାକୁ ଦେବାଶିଷ ବାବୁ ସେ କେବଳ ମହାପ୍ରଭୁଙ୍କୁ ପ୍ରତି କୁଠାରଘାତ କରିନାହାନ୍ତି ମହାପ୍ରଭୁଙ୍କ ପ୍ରତି ଆପଜନ ଧର୍ମାନ୍ତିକରଣ ବି କରୁଛନ୍ତି ଧର୍ମାନ୍ତିକରଣର ସାଙ୍ଗାତିକ ଗୋଟେ ବଡ ବିଷୟ ଆପଣମାନେ ଆକୁ ଧ୍ୟାନ ଦେବା ଦରକାର ଆପଣମାନେ ଆକୁ ଅଣଦେଖା କରନ୍ତୁ ନାହିଁ ଓଡ଼ିଆବାସୀ ଆକୁ ଯଦି ଆଜି ଅଣଦେଖା କରିବେ କାଲି ସକାଳେ 1000 ହ୍ୟୁମାନ ସାଗର ଜନ୍ମ ହେବେ ଆଉ ଆପଣମାନଙ୍କ ଝିଅକୁ ନେଇକି ଧର୍ମ ପରିବର୍ତ୍ତନ କରିବେ 1000 ହ୍ୟୁମାନ ସାଗର ଜନ୍ମ ନେବେ ନିଶ୍ଚିନ୍ତ ଭାବରେ ଯେଉଁଭଳି ଆପଣମାନେ ଏବେ ତାତୁଛନ୍ତି ମୁଁ ସିଧାସଳଖ କହିବାକୁ ଚାହୁଁଛି ହ୍ୟୁମାନ ସାଗର ଆପଣଙ୍କ ବିରୁଦ୍ଧରେ ସମାଜର ଅନେକ ସଂଗଠନ ଏବେ ତାତିବା ଆରମ୍ଭ କଲେଣି ଆପଣ ନିଜ ମାନସିକ ଭାରସାମ୍ୟ ଯେଉଁ ହରାଇ ସାରିଲେଣି ତାକୁ ଠିକ କରନ୍ତୁ ଯଦି ଓଡ଼ିଶା ମାଟିରେ ଧର୍ମ ପରିବର୍ତ୍ତନ ପରି ଏକ ସଙ୍ଗୀନ ଅପରାଧ ହେଉଛି ଏହା ବିରୋଧରେ ଆଇନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ପ୍ରଶାସନ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଯଦି ନ ନେଲା ତାପରେ ଜନତା ହିଁ ନିଜେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ ମୁଁ ତ ସିଧାସଳଖ କହିବି ହ୍ୟୁମାନ ସାଗରଙ୍କୁ ଆପଣଙ୍କ ମନ୍ତବ୍ୟ ଆପଣ ଫେରାଇ ନିଅନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯେମିତି ନିନ୍ଦା କରିଛନ୍ତି ଅପମାନିତ କରିଛନ୍ତି ମାଫି ମାଗନ୍ତୁ କ୍ଷମା ପ୍ରାର୍ଥନା କରନ୍ତୁ ନଚେତ ଯେଉଁ 4 କୋଟି ଓଡ଼ିଆ ଆପଣଙ୍କୁ ଆଜି ପପୁଲାର ସିଙ୍ଗର ସଜାଇଛନ୍ତି ସେ 4 କୋଟି ଓଡ଼ିଆମାନେ ଯଦି ବୟକଟ୍ କରିବା ଆପଣଙ୍କୁ ଆରମ୍ଭ କରିବେ ବୟକଟ୍ କରିବା ନିଶ୍ଚୟ ଆବଶ୍ୟକ ଓଡ଼ିଆବାସୀ ଆପଣ ଥରେ ବୁଝନ୍ତୁ ବିଷୟକୁ ଆକୁ ଟିକେ ଭିତରକୁ ନିଅନ୍ତୁ ଯିଏ ଜଗନ୍ନାଥଙ୍କର ଭଜନ ଗାଇବାକୁ ମନା କରୁଛନ୍ତି ଧର୍ମାନ୍ତିକରଣ ଭଳି ଗୋଟେ ବିଷୟ ଯେଉଁଟାକି ମାନେ ଏଠି ଅପରାଧ ସେ କାମ କରୁଛନ୍ତି ଆଜି ବି ଯଦି ଆପଣ ତାଙ୍କ ଗୀତ ଶୁଣିବେ ତାଙ୍କୁ ବୟକଟ୍ ନ କରିବେ ତାହେଲେ ତାଙ୍କରି ଭଳିଆ ଆହୁରି 5ଟା ଜନ୍ମ ହେବେ ଆପଣମାନେ ଆପଣ ଝିଅମାନଙ୍କୁ ସୁରକ୍ଷା ଦେଇପାରିବେ ତ ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା ଦେଇପାରିବେ ତ ସମୟ ସରିଛି ଦେବାଶିଷ ବାବୁ ବହୁତ ବହୁତ ଧନ୍ୟବାଦ